ପାଇଁ ସୁଯୋଗ ଦେଉଛନ୍ତି କି ଯୁବ ବିଧାୟକ? ଦିନ ଦ୍ୱିପହରରେ ପ୍ରଶାସନ ନାକ ତଳେ କଳାପଥର ଲୁଟ୍, ଶହଶହ କୋଟିର ରାଜସ୍ୱ ହାନି ସତ୍ତ୍ୱେ କାହିଁକି ଚୁପ୍ ପ୍ରଶାସନ? ପିସି ନେଇ ମାଫିଆଙ୍କୁ ସୁରକ୍ଷା ଦେଉଛନ୍ତି କି ଡେଲାଙ୍ଗ ରେଞ୍ଜର? ମାଫିଆଙ୍କ କବ୍ଜାରେ ଡେଲାଙ୍ଗର କଳାପଥର, ଦିନ ରାତି ଡେଲାଙ୍ଗ ରେଞ୍ଜ ଇଲାକାର କୁମୁକା ଫରେଷ୍ଟର ବିଟ୍ ଜଙ୍ଗଲ ଏବଂ ଝାରପଡ଼ା ଓ ବେଗୁନିଆପଡ଼ା ପିଆର୍ଏଫ୍ ଜଙ୍ଗଲରୁ ଲୁଟ୍ ହେଉଛି ମୂଲ୍ୟବାନ ପଥର। କଳାପଥର କେଳେଙ୍କାରୀର କାହାଣୀ ବି ବେଶ ରୋଚକ। ପ୍ରଶାସନ ଚୁପ୍ ରହି ଏକ ପ୍ରକାର ସୁଯୋଗ ଦେଉଥିବା ବେଳେ ପିପିରିର ଯୁବ ବିଧାୟକ ରୁଦ୍ର ମହାରଥୀ ବି ଚୁପ୍। ଖୋଦ ବିଧାୟକଙ୍କ ଅଞ୍ଚଳରେ ବେଧଡ଼କ ରାଜସ୍ୱ ଲୁଟ୍ ସତ୍ତ୍ୱେ ନିରବ ମହାରଥୀ। ଲୋକଙ୍କ ଅଭିଯୋଗ, ବାପା ଥିଲା ବେଳେ ଯାହା ହେଉଥିଲେ ପୁଅ ବେଳେ ବି ସେମିତି। ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, କିନ୍ତୁ ଆଜି ତା ଅବକ୍ଷୟମୁଖୀ ଅବକ୍ଷୟ ବି ହେଇଗଲାଣି। ଶାସନ ଏବଂ ପ୍ରଶାସନ ଯେତେବେଳେ ଏକ ହେଇଯାଆନ୍ତି, ସାଧାରଣରେ ଏହି ପ୍ରକାର କ୍ଷୟକ୍ଷତି ଘଟେ ଏବଂ ସାଧାରଣ ଲୋକଟିଏ ନ୍ୟାୟ ପାଇବାରୁ ବଞ୍ଚିତ ହୁଏ। ଆପଣମାନେ ମଧ୍ୟ ସେୟା ଅନୁଭବ କରୁଥିବେ, ମୁଁ ଏହା ଆଶା ରଖୁଛି। ସବୁ ଦୁଇ ସାଇଡ଼ରେ ଜଙ୍ଗଲ ଦେଖାଯାଉଛି, କିନ୍ତୁ ତା ଭିତରେ ଆଉ କିଛି ନାହିଁ। ସବୁ ବିରାଟ ବିରାଟ ଗାଡ଼, ସବୁ ମାଫିଆମାନେ ସରକାରୀ ଦଳର ଯେଉଁମାନେ ଚାଟୁକାର। ଆମର ଯିଏ ଅଛନ୍ତି ଯୁବ ବିଧାୟକ, ତାଙ୍କ ବାପା ମଧ୍ୟ ପିପିଲିରେ 30 ବର୍ଷ ଶାସନ କରିଥିଲେ। ତାଙ୍କ ସମୟରେ ଯାହା ହେଉଥିଲା, ୟାଙ୍କ ସମୟରେ ତାଠୁ ତଦୁର୍ପ। କୁମୁକା ଫରେଷ୍ଟ ବିଟ୍ର 565 ହେକ୍ଟର ଜଙ୍ଗଲକୁ ଝୁଣି ଖାଇସାରିଲେଣି ମାଫିଆ। ଦିନ ରାତି ଅହରହ ଜଙ୍ଗଲରୁ ଟ୍ରକ୍ ଓ ଟ୍ରାକ୍ଟର ଲଗାଇ ମାଫିଆ ବୋହି ନେଉଛନ୍ତି ମୋରମ ଓ ମାଙ୍କଡ଼ା ପଥର। ସ୍ଥାନୀୟ ଅଞ୍ଚଳରେ ଡରାଇ ଧମକାଇ ଜଙ୍ଗଲ ଖୋଳି ଚାଲିଛନ୍ତି ପଥର ମାଫିଆ। ସରକାରୀ ସଂରକ୍ଷିତ ଜଙ୍ଗଲରୁ ରାଜସ୍ୱ ଲୁଟ୍ ପଛରେ ଡେଲାଙ୍ଗ ରେଞ୍ଜରଙ୍କ ସମ୍ପୃକ୍ତି ଅଭିଯୋଗ। ମାଫିଆଙ୍କ ଦୌରାତ୍ମ୍ୟ ପାଇଁ ବିପଦରେ ଡେଲାଙ୍ଗର ଐତିହାସିକ ପଞ୍ଚମୁଣ୍ଡିଆ ପାହାଡ଼। ଜଙ୍ଗଲ ଆଜି ନଷ୍ଟ ହୋଇଛି। ଏ ଜଙ୍ଗଲ ନଷ୍ଟ ହେବାର ପଛପଟର ମୁଖ୍ୟ ନାୟକ ହେଉଛନ୍ତି ଫରେଷ୍ଟ ରେଞ୍ଜର ଏବଂ ତହସିଲଦାର, ପୋଲିସ। ପୋଲିସ ଆଖିରେ ଦେଖୁଥିବେ, ଗାଡ଼ି ଯାଉଥିବ, ସେ ଅଟକାଉନଥିବେ। ଏଇଭଳି ସବୁ ହେଉଛି ଏଠି। ଏଠି ମୁଖ୍ୟ ହେଉଛନ୍ତି ରେଞ୍ଜର, ଫରେଷ୍ଟ ଡିପାର୍ଟମେଣ୍ଟ। ଫରେଷ୍ଟ ଡିପାର୍ଟମେଣ୍ଟ ଏଠି ସବୁ ତାଙ୍କରି ଚକ୍ରବ୍ୟୁହରେ ଏଗୁଡ଼ା ସବୁ ନଷ୍ଟ ହେଉଛି। ଯେ ଇଏ 5ଟି ଯାକ ମୁଣ୍ଡିଆର ସୁରକ୍ଷା ନେବା କଥା ଆମର ଫରେଷ୍ଟ ଡିପାର୍ଟମେଣ୍ଟ, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଏ ପ୍ରକାର କୋହଳ କଲା ଏ ଅଞ୍ଚଳରେ, ଯାହାଫଳରେ କି ସମସ୍ତଙ୍କଠି ଯେମିତିକା ମଣିଷଠି ଘା ହେଇଗଲେ କଷ୍ଟ ଲାଗେ, ଆଜି ସମସ୍ତ ପାହାଡ଼ କାନ୍ଦୁହନ୍ତି। ଆମର ଏଠି ଯେତେ ପାହାଡ଼ ଅଛନ୍ତି ସମସ୍ତେ କାନ୍ଦୁହନ୍ତି, ସମସ୍ତଙ୍କ ଦେହରେ ଘା ହେଇଯାଇଛି। କାରଣ ଏହା ପାଇଁ କି ଦାୟୀ କେବଳ ହିଁ ଫରେଷ୍ଟ। ମୂଲ୍ୟବାନ କଳାପଥର ଓ ମାଙ୍କଡ଼ା ପଥର ଲୁଟ୍ ସତ୍ତ୍ୱେ କାହିଁକି ଚୁପ୍ ରାଜସ୍ୱ ବିଭାଗ? କାହା ଇସାରାରେ ନିରବ ଜିଲ୍ଲା ପ୍ରଶାସନ? ପିସି ନେଇ ଚୁପ୍ ବସିଛନ୍ତି କି ସ୍ଥାନୀୟ ବିଧାୟକ? ପିପିଲିରୁ ଦୁର୍ଗାମାଧବ ପୈଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।